କାହିଁ ଅଛ ଭାଇ? ମୁଁ ତୁମର ଅନୁଜ ଭ୍ରାତା ଲକ୍ଷ୍ମଣ ଡାକୁଛି। କାହାର ଶବ୍ଦ? କିଏ ଭାଇ ଭାଇ ବୋଲି ଚିତ୍କାର କରୁଛି? ଜ୍ୟେଷ୍ଠ ଭାଇ, ଆରେ ସୌମିତ୍ରୀ, ପୂର୍ଣ୍ଣକୁଟି ଛାଡ଼ି ଆସିଲୁ କାହିଁକି? କୁହ କୁହ ଭାଇ, ତୋ ମୁଖମଣ୍ଡଳ କାହିଁ ହୋଇଛି ବିରସ? ପ୍ରାଣ ଆସିଲା ମୋର କାହିଁ? ତାକୁ ଏକାକିନି ଛାଡ଼ି ଆସିଲୁ କିପରି? ଭାଇ ବାରବାର କରି ତିନିବାର ତ୍ରାହି ଲକ୍ଷ୍ମଣ ଶବ୍ଦ ବିକାଶ ହୁଅନ୍ତେ ଜଗତ ମାତା ସୀତା ମତେ ଅନେକ କଟୁକ୍ତି ଦେଇ ବେଶିଲେ ତୁମ ନିକଟ। କାରଣ ଆପଣ ଏ ନିବିଡ଼ ଅରଣ୍ୟରେ ବିପଦର ସମ୍ମୁଖୀନ ହୋଇଥିବେ ଭାବି ତାଙ୍କର କଠିନ ଉକ୍ତ ଘେନି ତୁମ ନିକଟକୁ ଚାଲି ଆସିଛି ଭାଇ। ଭାଇ ଲକ୍ଷ୍ମଣ, ତେବେ ପ୍ରାଣପ୍ରିୟା ସୀତାମର କୁଟୀରରେ ରହିଛନ୍ତି ଏକାକିନୀ ହୋଇ? ହଁ ଭାଇ, ମୁଁ କୁଟୀର ଛାଡ଼ି ଚାଲି ଆସିବା ପରେ ସେ ଏକାକି ନଥିବେ ଆଉ କଣ ଭାଇ? ନା ଭାଇ ଲକ୍ଷ୍ମଣ, ଆଉ ବିଳମ୍ବ ନାହିଁ, ଯଥା ଶୀଘ୍ର ଘେନିଯିବା କୁଟୀର ସମ୍ମୁଖରେ। ଦେବୀ ସୀତା ଶପଥେ କୁଟୀର ଭିତରେ ବୋଧେ ବିଶ୍ରାମ ନେଉଥିବେ, ମୁଁ ଯାଇ ଦେଖେ। ହଁ ଭାଇ ଲକ୍ଷ୍ମଣ, ଶୀଘ୍ର ଅନୁସନ୍ଧାନ କର। ଆସୁଛି। ସୀତେ, ସୀତେ, ଜାନକୀ, ଜାନକୀ, ମୃଗୟାରୁ ଫେରି ଆସିଲି, ତୃଷାରେ ହେଉଛି ଅଧୀର, ଶୀଘ୍ର ଘେନି ଆସ ଜଳ। ସୀତା, ସୀତା, କାହିଁ କେଉଁଠି ତ ସୀତାର ସନ୍ଧାନ ନାହିଁ? ତେବେ ମୋ ଜାହ୍ନବୀ ସୀତା ଗଲା କାହିଁ? ନା ଭାଇ, ମରିଆ ଭିତରେ ବି ସୀତା ନାହିଁ। ସୌମିତ୍ରୀ, ତେବେ ଜାନକୀ କାହିଁ? କେଉଁ ପଥେ ଗଲା ମୋର ପ୍ରାଣପ୍ରିୟା ଜନକ ନନ୍ଦିନୀ? ଭାଇ, ଏ କୁଟୀର ନିକଟସ୍ଥ ପୁଷ୍ପ ଉଦ୍ୟାନକୁ ଫଳ ତୋଳି ଯାଇଥିଲେ। ପୁଷ୍ପ ଉଦ୍ୟାନକୁ ଫଳ ତୋଳି ଯାଇଥିବେ? ନା,
ଏତେ ଉଚ୍ଚରେ ଡାକ ଛାଡ଼ି ଅଧୀର ହୋଇଲିଣି। ନିକଟରେ ଥିଲେ ତ ସୀତା ମୋ ପାଖକୁ ଚାଲି ଆସନ୍ତା। ନା, ଅର୍ଦ୍ଧାଙ୍ଗିନୀ ସୀତା ମୋର ନାହିଁ। ନିଶ୍ଚୟ କୋଉ ରାକ୍ଷସ ଜଣେ କରିଛି ଭକ୍ଷଣ। हे प्रभु ब्रह्मांड करता तुम्हें धैर्य धर प्रभु धैर्य धर निश्चय देवी सीतांकर करिबा संधान। অনুজ লক্ষ্মণ কাহে কাহে মোর মৃগ নয়না কাহে কাহে মোর অর্ধাঙ্গিনী লাবণ্য নিধি জানকী হে বনগিরি নদী গোদাবরী হে পঞ্চবটী বন কাষ্টু তরুলতা কুহ কুহ তুমে সীতার বারদা কাহি গলু চাঁদ মোহি পরাণ সহি কাহি গলু চাঁদ মোহি জনতে অন্তর হেলু জনতে অন্তর হেলু লাবণ্যময়ী কাহি গলু চাঁদ মোহি পরাণ সহি কাহি গলু চাঁদ মোহি আহে পঞ্চবটী বন কাহি গল জীবন আহে পঞ্চবটী বন কাহি গল জীবন কেলা নারীর তন প্রিয়হে কহি কাহি গলু চাঁদ মোহি কি বিড়ম্বনা প্রথমরে অযোধ্যা রাজ অভিষেক হইলা বিফল দ্বিতীয়রে অবিচ্ছেদরে পিতা মোর স্বর্গবাসী ଆଉ ଏବେ ତୃତୀୟରେ ମୋତେ ପତ୍ନୀ ହରା କର ଏପରି ମୋତେ ଆଉ କେତେ ବିଷମ ସ୍ଥିତିରେ ସ୍ଥାନ ଦେଇ ଚାଲିବ ज्येष्ठ भाई चतुर्दिग भावी भावी नयनरू सुफल नाही भाई अश्रुराग नाही। ଚାଲ ଯିବା ସୀତାଙ୍କ ଅନୁକ୍ଷଣେ। ନା ସୌମିତ୍ରୀ ପ୍ରାଣ ପ୍ରିୟା ସୀତା ମୋର ନାହିଁ ଆଉ କି ଦେଖିବି ତାର ଚନ୍ଦ୍ରମା ବଦନ আহে বনগিরি লতা কহ জানকী বারতা আহে বনগিরি লতা কহ জানকী বারতা দেখিছ কি মোর সীতা প্রিয়রে কহি কাহি গলু চাঁদ মোহি
ଏ ବନ ଉପବନ ନଦୀ ଗୋଦାବରୀ ପର୍ବତ କୁନ୍ଦର ମୁଁ ଯେ ନର ଦେହ ହୋଇ ଧରା ଧାମେ ଅବତୀର୍ଣ୍ଣ ହୋଇ ମୁନି ରୁଚି ଯୋଗୀ ସନ୍ନ୍ୟାସୀଙ୍କ ଜାଗରକ୍ଷା ନିମିତ୍ତ ଦାନବ ବିନାଶ ପାଇଁ କରିଛି ପ୍ରତିଜ୍ଞା। କିନ୍ତୁ କେହି ହେଲେ ମୋ ବିପଦ କାଳରେ କାହିଁ ନ ଶୁଣୁଛ କନ୍ୟା। ଲଙ୍କାକୁ ନେଇ ଚାଲିଗଲା। ସୀତାଙ୍କୁ ନେବାର ଦେଖି ମୁଁ ତା ସହିତ ଘୋର ଯୁଦ୍ଧ କରି ତା ରଥକୁ ଭାଙ୍ଗିଦେଲି ପ୍ରଭୁ। ତାପରେ ମୂର୍ଖ ଦଶାନନ ମୋ ଦୁଇ ଡେଣା କାଟି ସୀତା ମାତାକୁ ଘେନିଗଲା ପୁଷ୍ପ ବିମାନରେ। କିନ୍ତୁ ପ୍ରଭୁ ସୀତା ମାତା କହି ଯାଇଛନ୍ତି ପ୍ରଭୁଙ୍କୁ ଦେଖିବା ଯାଏ ଥିବା ତ ଏ ଜୀବନ। ପ୍ରଭୁ ସେଇ ସମୟ ଆସି ହେଲା ଉପସ୍ଥିତ। ରାମ ରାମ ରାମ। ଲକ୍ଷ୍ମଣ ଏ ଜଟାୟୁ ପୁଣ୍ୟ କର୍ମ କରି ମୁକ୍ତି ପଥ ଲଗିଛି। ଯେହେତୁ ଅନ୍ତିମ ସମୟରେ ରାମ ନାମ 3 ବାର ଉଚ୍ଚାରଣ କରିଛି, ତେଣୁ ଆମେ ନିଜେ ଆର ସବୁ ସଂସ୍କାର କରିବା। ତୁମ କଥିତ ଅନୁଯାୟୀ ଅଗ୍ନି ସଂଯୋଗ କଲା ପରି ତାର ପ୍ରେତ କର୍ମକୁ ସମାପନ କରିବା। ଚାଲ ଭାଇ ଚାଲ। ବିଶେଷ ଘୋଷଣା ଆଦ୍ୟ ମଞ୍ଚରେ ମଞ୍ଚସ୍ଥ ହେଉଥିବା ଅଭିନୟମାନଙ୍କୁ ତାଙ୍କର ଅଭିନୟକୁ ଦେଖି ବିମଳା ସାହୁ ତୋଜ 50 ଟଙ୍କା, ରାମ ଓ ଲକ୍ଷ୍ମଣ ସୀତା, ଉର୍ଚିତା ସାହୁ ତୋଜ 50 ଟଙ୍କା, ରାମ ଲକ୍ଷ୍ମଣ ଓ ସୀତା, ହେମନ୍ତ ସାହୁ ରଜାମୁଣ୍ଡା 20 ଟଙ୍କା ରାମ ଓ ଲକ୍ଷ୍ମଣଙ୍କୁ, ରଜତ ବିଭା କଲଣୀପଡ଼ା 20 ଟଙ୍କା ରାମ ଲକ୍ଷ୍ମଣଙ୍କୁ, ଚକାଡଳା ସାହୁ ତୋଜ 40 ଟଙ୍କା ରାମ ଲକ୍ଷ୍ମଣଙ୍କୁ, ହେମନ୍ତ ସାହୁ ରଜାମୁଣ୍ଡା 20 ଟଙ୍କା ଜଟାୟୁଙ୍କୁ। ଆଉ ସଙ୍ଗେ ସଙ୍ଗେ କୃଷ୍ଣାପ୍ରିୟା ସାହୁ ତୋଜ 50 ଟଙ୍କା ରାମ ଲକ୍ଷ୍ମଣକୁ, ଆଉ ସଙ୍ଗେ ସଙ୍ଗେ
मुकेश साहू रजामुंडा मुकेश साहू हजारीपड़ा 100 टंका राम को देइछन्ति तेणु आम ए अनुष्ठान तरफरु हार्दिक अभिनंदन ज्ञापन जनाउछु जय कला श्री राम चंद्र दिवाकर आहे चंद्र सर्वदा बेनी चक्षुरु लोक झराउथिब भाई विश्व ब्रह्मांडर पालन कर्ता होई तुमे जदि एते अधीर होई पड़िब तेबे संसारवासी हाहाकार हेब भाई हाहाकार हेब तेणु तुमे धैर्य धर भाई धैर्य धर सीतांक अनुसरण रे भाई लक्ष्मण केते बा धैर्य धरिबे आ रे भाई लक्ष्मण
କେତେ ଆଉ ଧରିବି ଧୈର୍ଯ୍ୟ ଯୌବନ କାଳ ଉପଭୋଗ କରିବା ନିମିତ୍ତ ପ୍ରିୟା ସହିତ ବିହାର କରି ଆନନ୍ଦ ବର୍ଦ୍ଧିତ କରିବାକୁ ଘେନି ଆସିଥିଲି ସାଥିରେ ମୋହର କିନ୍ତୁ ଅକର୍ମା ଲୋକ ଯାହା ବାଞ୍ଛା କରେ ତାହା ନିଷ୍ଫଳ ହୁଏ ରେ ଭାଇ, ନିଷ୍ଫଳ ହୁଏ। ଠିକ୍ ସେହିପରି ମୋର ଏ ବିଚାର ମଧ୍ୟ ନିଷ୍ଫଳ ହେଲା ରେ ଭାଇ, ନିଷ୍ଫଳ ହେଲା। କଦାପି ନୁହଁ ଭାଇ, କଦାପି ନୁହଁ। ସଂସାରସ୍ଥ ପ୍ରାଣୀମାନଙ୍କ ଆନନ୍ଦ ପ୍ରଦାନକାରୀ ଆପଣ। ଶତ୍ରୁ ଓ ମିତ୍ରକୁ ଉଭୟ ମୁଖ୍ୟ ଗତି ଦେବାରେ ଆପଣ, ପୁଣି ଆପଣଙ୍କ ବିଚାର ନିଷ୍ଫଳ ହେବ ଭାଇ। ନା, କସ୍ମିନ୍ କାଳେ ନୁହେଁ, କଦାପି ନୁହେଁ। ଆପଣଙ୍କ ମଥାରୁ ଏ ବିଚାରକୁ ବହିଷ୍କାର କରିଦିଅ ଭାଇ, ଦୂରେଇ ଦିଅ। ତେବେ ଆଉ କଣ? ମୋ ପତ୍ନୀ ପ୍ରାଣପ୍ରିୟା ସୀତାକୁ ପୁନର୍ବାର ଫେରି ପାଇ ମୋ ଚିତ୍ତ ସ୍ଥିର ହେବ। ନା, ଆଉ ନୁହେଁ, ଆଉ ନୁହେଁ। ମୃଗ ଲୋଭରେ ବଣା ହୋଇ ଦଣ୍ଡେ ମାତ୍ର ସମୟ ରାଇ ତେବେ ଏପରି କଷ୍ଟ ଭୋଗୁଛି ରେ ଭାଇ, ଏପରି କଷ୍ଟ ଭୋଗୁଛି। ଭାଇ ପ୍ରଭୁ ବାର ବାର ଦେଇ ସବିନୟ ଅନୁରୋଧ କଲେ ସୁଦ୍ଧା ଆପଣଙ୍କ ଚିତ୍ତକୁ ଦ୍ରୁତ ଗତିରେ ନେଉଛ ଭାଇ, ଦ୍ରୁତ ଗତିରେ ନେଉଛ। ଏ ଅନୁଜ ଭ୍ରାତା ଲକ୍ଷ୍ମଣର ବଚନ ଥରେ ହେଲେ ଘେନା କର ଭାଇ, ଥରେ ହେଲେ ଘେନା କର। ତେବେ ଭାଇ ଲକ୍ଷ୍ମଣ ଉପାୟ କଣ କହିଲ? ସେ ବି ସମ୍ମୁଖ ରାବଣ ଆମ୍ବର ବିରହ ଦୁଃଖକୁ କରିଛି ବିଧାନ। ତେଣୁ ଆମେ ତାକୁ ବିନାଶ କରି ପୃଥିବୀକୁ ସ୍ଥିର କରି ରଖିବା। ଦେବତାଙ୍କ ଛଳେ ରାବଣ ବିନାଶ, ନର ଦେହେ ଧରାଧାମ ଅବତୀର୍ଣ୍ଣ ଆମ୍ବ। ସୌମିତ୍ରୀ ତେବେ ଚାଲ ଯିବା। ଗୋଦାବରୀ ଜଳେ ସ୍ନାନ ସାରି କିଛି କ୍ଷଣ ବିଶ୍ରାମ ନେବା। ଲକ୍ଷ୍ମଣ କାହିଁକି ଚକ୍ଷୁ ବିଦୁରାମର ହେଉଛି ସ୍ପନ୍ଦିତ? ଆକାଶ ଚତୁର୍ଦିଗ ଅନ୍ଧକାର ଦେଖାଯାଉଛି। ଆଶ୍ଚର୍ଯ୍ୟର କଥା, ମରଣ ନ ହଉଣୁ ସର୍ବାଙ୍ଗ ମୁଁ ହେଉଛି ଦହନ। କିନ୍ତୁ କାହିଁକି କୁହ ଭାଇ, ତୁମେ ଏଥିର ରହସ୍ୟ। ପ୍ରଭୁ ଦେବୀ ସୀତା ଅନ୍ତର ହେଲା ଦିନୁ ଆପଣଙ୍କ ମନ ତନ ସବୁ ତିଲ ତିଲ করে ଦଗ୍ଧୀଭୂତ ଅନ୍ତର ଆତ୍ମାକୁ। ବଜ୍ର ସମ କଠିନ ଅଙ୍ଗ କମଳ ଫୁଲ ସ୍ୱର ମଧ୍ୟ ଭେଦ କରୁଅଛି ଅନ୍ତର ଆତ୍ମାକୁ। ଏ ସବୁ ଚିନ୍ତାଧାରାରେ ଆପଣ ମଞ୍ଜିତ ହୋଇଛନ୍ତି ଭାଇ, ମର୍ଜିତ ହୋଇଛନ୍ତି। ହଁ ଭାଇ ଲକ୍ଷ୍ମଣ, ତୁମେ ଠିକ କହିଛ। ଏ ମୁଁ ଭାତୃ ସେବକ ଅନୁଜ ବୀର ଲକ୍ଷ୍ମଣ। ତେବେ ଭାଇ ଉପାୟ କଣ କହିଲ? ଏବେ ଆମେ କଣ କରିବା, କୁଆଡେ ଯିବା? ଭାଇ ଏ ପଞ୍ଚବଟୀ ବନ ଛାଡ଼ି ଦକ୍ଷିଣ ପାଥରେ ଅତିକ୍ରମ କରିବା ସୀତାଙ୍କ ଅନୁକ୍ଷଣେ। ଚାଲ ଭାଇ, ଚାଲ ଚାଲ ଭାଇ, ଯିବା ଚାଲ। ଲକ୍ଷ୍ମଣ ଏ କଣ? ବିକଟାଳ ରୂପ, ଶିରବିହୀନ ରାକ୍ଷସ, ତଥା ମୁଖ ଚକ୍ଷୁ ବକ୍ଷସ୍ଥଳେ ଅଧେ ବିଦ୍ୟମାନ। ସତେ ତ କଇଁଛ ପରି ଆମ୍ବର ପଥକୁ ପ୍ରତିବନ୍ଧକ କରୁଛି। ଆଉ ମୁଁ ଭାବୁଛି
ଅଙ୍ଗହୀନ ଜଣେ ରାକ୍ଷସ ପଥରୋଧ କରିବା ନିମିତ୍ତ ଆମ୍ଭ ବେରିବାଇଙ୍କ ପରାଣ ଆଜି ହୋଇବ ନିଶେଷ। କିଏ ତୁ ରାକ୍ଷସ? କାହିଁକି ଆମ୍ଭ ପଥ ଓଗାଳୁଛୁ? ଆଜି ତୁମର ନୟନ ନିଷ୍ଠର বহুদিন উপবাস করিয়েছি বই ভোগীরা পেট মর আরামে করিব আহার মতে যথাশীঘ্র আদেশ করন্তু ভাই। আদেশ দিও। খড়গ প্রহার করি তাকু করিবি বিনাশ। ମୋର ଆଦେଶ ଯଥାଶୀଘ୍ର ରାକ୍ଷସର ବେନିଭୁଜ ଖଣ୍ଡ ପ୍ରହାର କରି କର ବେନିଖଣ୍ଡ। যথা আদেশ প্রভু। হে প্রভু নরপতি রাম ক্ষমা কর অপরাধ মর ମୁଁ ହେଉଛି ସ୍ୱର୍ଗୀୟ ଗନ୍ଧର୍ବ ଦେଶବାସୀଙ୍କ ପୂର୍ବ ଅଭିଶାପେ ଆପଣଙ୍କ ଦର୍ଶନ ଏ ପଞ୍ଚବଟୀ ମନେ ଚାହିଁ ରହିଛି। ତାହେଲେ ଏବେ ତୁମେ କଣ ଚାହଁ? ନା ପ୍ରଭୁ ମୁଁ କିଛି ଚାହେଁ ନାହିଁ କେବଳ ଚାହେଁ ଆପଣଙ୍କର ମୁକ୍ତି ପଥ ଲଭି ସ୍ୱର୍ଗଗାମୀ ହେବାକୁ। ଏତିକି କରୁଣା ହେଉ ପ୍ରଭୁ ହେ ତଥାସ୍ତୁ। ବିଶେଷ ଘୋଷଣା ପୁଣି ଥରେ ଆମ ଏହି ମଞ୍ଚରେ ପ୍ରଦର୍ଶିତ ହେଉଥିବା ନାଟକର ଅଭିନୟକୁ ଦେଖି ଜଗନି ସାହୁ ଯୋଉ 50 ଟଙ୍କା ରାମ ଲକ୍ଷ୍ମଣଙ୍କୁ ଦେଇଛନ୍ତି, ଗଣେଶ ସାହୁ ତୁ ଯୋଉ 100 ଟଙ୍କା ରାମ ଓ ଲକ୍ଷ୍ମଣଙ୍କୁ ପୁରସ୍କୃତ କରିଛନ୍ତି, ପ୍ରଭାସିନୀ ସାହୁ ତୁ ଯୋଉ 100 ଟଙ୍କା ରାମ ଲକ୍ଷ୍ମଣଙ୍କୁ ଦେଇଛନ୍ତି, ଲିସା ସାହୁ ବାଲସି 50 ଟଙ୍କା ରାମ ଲକ୍ଷ୍ମଣଙ୍କୁ ଦେଇଛନ୍ତି, ଦୀପକ ସାହୁ ତୁ ଯୋଉ 20 ଟଙ୍କା ରାମ ଲକ୍ଷ୍ମଣଙ୍କୁ ଦେଇଛନ୍ତି, ମୁକେଶ ସାହୁ ତୁ ଯୋଉ 20 ଟଙ୍କା ରାମ ଲକ୍ଷ୍ମଣଙ୍କୁ ଦେଇଛନ୍ତି। ତତ୍ ସଙ୍ଗେ ସଙ୍ଗେ